ଦୁର୍ଗମରେ ଏହି 5G ଯୋଜନା ଫେଲ୍। ମରାମତି ନାଁରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଅବ୍ୟବସ୍ଥା ଘେରରେ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲଗାଣ ବର୍ଷା ପରେ ମେଡିକାଲ ପରିସରରେ ଲହଡ଼ି ମାରୁଛି ପାଣି। ସ୍ୱାସ୍ଥ୍ୟ କେନ୍ଦ୍ର ନା ଭୂତ କୋଠି। ପୁଣି ସାମ୍ନାକୁ ଆସିଲା 5G ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ଏ ହେଉଛି କନ୍ଧମାଳ ବାଲିଗୁଡ଼ା ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗତ କିଛି ଦିନର ଲଗାଣ ବର୍ଷା ପରେ ଏ ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଫଳରେ ରୋଗୀ ସେବା ବ୍ୟାହତ ହେଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ ଅବ୍ୟବସ୍ଥା। ବର୍ତ୍ତମାନ ଗୋଷ୍ଠୀ କେନ୍ଦ୍ରରେ କୌଣସି ଆମର ପେସେଣ୍ଟ ରହୁନାହାନ୍ତି, ଆଉ ଏଣୁ ଦେଖନ୍ତୁ ସେ ପାଣି ମଧ୍ୟ ଆମର ତଳେ ଭାସିକରି ଅଛି। ବର୍ତ୍ତମାନ ଆମର ଯେଉଁ ସୁପର ଅଛି ସେ ଚାରିଥର ଦିନକୁ ମୁଁ ସଫା କରୁଛି ବୋଲୁଛି। ଏଇ ଯେଉଁ ଅଳ୍ପ ପାଣିରେ ଯେଉଁ ମାନେ ଏତିକି ଚାରିଥର ଯଦି ସଫା କରୁଥିବେ, ପାଣି ସବୁ ଜଳମଗ୍ନ ହୋଇକରି ଭିତରେ ମେଡ଼ିକାଲ ଭିତରେ ରହୁଛି, ତାହେଲେ ତ ଆଉ ଆମର ଏ ଗୋଷ୍ଠୀ କେନ୍ଦ୍ର ରହିବାର କିଛି ଆମର ଆବଶ୍ୟକ ନାହିଁ। ଯେଉଁ 24 ବର୍ଷର ସରକାର ଯେଉଁ ଏଠି ଘୋଷଣା କରିଥିଲେ 5G, ଏଇଟା 5G ର ଆପଣ ବର୍ତ୍ତମାନ ଭିତରେ ଦେଖି ଆସିଲେ, ଏ ହେଉଛି ଅବିକଳ ଚିତ୍ର। ଉପରେ କଲର୍, କିନ୍ତୁ ଭିତରେ ଯେଉଁଭଳିଆ ପାଣି ବହୁଛି, ଏଠି ରୋଗୀ କ'ଣ ରହିବେ, ବର୍ତ୍ତମାନ ଡକ୍ଟର ବି ରହିପାରୁନାହାନ୍ତି ଏଠି। ଖାଲି ଏହି ଗୋଟିଏ ସମସ୍ୟା ନୁହଁ, ଷ୍ଟାଫ୍ ସମସ୍ୟା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସମସ୍ୟା। କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟ ଆୟ କେନ୍ଦ୍ରରେ ରୋଗୀ ସେବା ଠିକ୍ରେ ହୋଇପାରୁନି। ଖାଲି ସେତିକି ନୁହଁ, ରକ୍ଷଣାବେକ୍ଷଣ ଅଭାବରୁ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ କୋଠାରେ ଲତା ବୁତା ଓ ଗଛ ମାଡ଼ିଗଲାଣି। ସ୍ୱାସ୍ଥ୍ୟ କେନ୍ଦ୍ର ଅନେକ ସମୟରେ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି, ମାତ୍ର ଏହାର ମରାମତି ପାଇଁ କାହାର ନିଘା ନାହିଁ। ନାଇଁ, ଆମେ ଯେଉଁଠି ଡ୍ୟୁଟି କରୁଛୁ ସେଇଠି ବି ପାଣି ଗଳୁଛି, ଆଉ ୱିଣ୍ଡୋର ଗୁଡ଼ାକ ତ ପାଣି ଗଳୁଛି, ପେସେଣ୍ଟ ମାନେ ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମିତିରେ ଆମେ ବି ପ୍ରୋବ୍ଲେମ ଫେସ୍ କରୁଛୁ। ତ ଆପଣ ତ ନିଜେ ବି ଦେଖିଲେ, ଏଠି ତ ବର୍ଷା ଦିନରେ ଆକ୍ଚୁଆଲି ପୁରା ପାଣି ଗଳୁଛି ଏଠି। ତଥାପି ଆମେ ଯେତେ ସମ୍ଭବ ପାରୁଛୁ ନିଜ ତରଫରୁ ଯେତେ ପେସେଣ୍ଟର କେମିତି କେୟାର ନେଇ ହେବ କି କେମିତି କରିହେବ, ତାହା ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ତଥାପି ଦେଖାଯାଉ ଏଇଟା କେବେ କ'ଣ ଠିକ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚନ୍ଦ୍ରମଣି କହର ଦୁଇଥର ବିଧାୟକ ପଦରେ ବସି ମଧ୍ୟ ଅଞ୍ଚଳର ବିକାଶ ଆଶା ଅନୁଯାୟୀ ହୋଇପାରିନି। 5G ଯୋଜନାରେ ମେଡିକାଲ ରୂପାନ୍ତରଣ ହେବ ବୋଲି ମିଛ ପ୍ରଚାର କରାଯାଇଥିଲେ ମଧ୍ୟ ଏ ଯାଏ କିଛି କାମ ଆରମ୍ଭ ହୋଇନି। କେବଳ ମରାମତି ନାଁରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆମକୁ ବି ପ୍ରୋବ୍ଲେମ ହେଉଛି ଆମର ଇଣ୍ଡୋରେ ବି ବସିବାକୁ, ଆଉ ଗୋଟେ ଆମର ତ ଏପଟେ ସବୁବେଳେ ପାଣି ଆସୁଛି, ପାଣି ପୁରା ଗଳୁଛି। ଏପଟେ ମେଲ୍ ଫିମେଲ୍ ସେ ୱାର୍ଡ଼ରେ ବି ପାଣି ବହୁତ ଅଛି, କେତେ ମାନେ ସଫା କଲେ ବି ପାଣି ଆସୁଛି। ଏହି ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଚକ୍ରମଣି କହଁର, ଯିଏକି ଦୁଇଥର ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ନିଜ ବ୍ଲକ ସେଇ ବ୍ଲକର ହେଡ଼କ୍ୱାର୍ଟର ଏହି ସାରଙ୍ଗଡ଼ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ରହିଛି, ପ୍ରତ୍ୟେକ କ୍ୱାର୍ଟରରେ ପାଣି ଗଳୁଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲେ ବି କିଛି ଲାଭଖୋର ବ୍ୟକ୍ତିଙ୍କ ଯୋଗୁଁ ଏହି ଅର୍ଥ ହେଉଛି ବାଟବଣା। ଚିକିତ୍ସା ପାଇଁ ଲୋକଙ୍କୁ ଏବେ ବି ସହର ଉପରେ ନିର୍ଭର କରିବାକୁ ପଡ଼ୁଛି। ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗକୁ କୌଣସି ପ୍ରଶାସନ ପ୍ରାଧାନ୍ୟ ଦେଉନାହାନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୁଇଥର ବିଜେଡି ବିଧାୟକଙ୍କର ନିଜ ବ୍ଲକ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ଆଜି ବିକାଶର ପାଦଚିହ୍ନ ପଡ଼ିନାହିଁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ମେଡିକାଲରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।